ଆଜିର ଏହି କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି 16 ମାର୍ଚ୍ଚ 2019 ଶନିବାର ମିନ 2 ଦିନ ଫାଲ୍ଗୁନ 25 ଦିନ ଶୁକ୍ଳପକ୍ଷ ଦଶମୀ ତିଥି। ସୂର୍ଯ୍ୟୋଦୟ 5:58, ସୂର୍ଯ୍ୟାସ୍ତ 5:52। ବୃଷ, ସିଂହ ଓ କନ୍ୟା ରାଶିର ଘାତ ବାର। ଘାତ ଚନ୍ଦ୍ର କନ୍ୟା ରାଶି। ଶୁଭ ବେଳା ଦିନ 9:23ରୁ 1:46, ରାତ୍ର 8:17ରୁ 10:42, ରାତ୍ର 12:19ରୁ 1:55। ଅଶୁଭ ବେଳା ଦିନ 7:19, ଦିନ 4:21ରୁ 5:52, ଅସ୍ତ 7:23ରୁ। ଏବେ ଆସନ୍ତୁ ଜାଣିବା ମେଷ ରାଶି ସମ୍ପର୍କରେ। ଆର୍ଥିକ ସ୍ଥିତି ସାମାନ୍ୟ ରହିବ। କୌଣସି କାମରେ କଠିନ ପରିଶ୍ରମ କରିବାକୁ ପଡ଼ିବ। ଘରୋଇ କାମ ଲାଗି ପରିବାର ଲୋକଙ୍କ ସହିତ କଥାବାର୍ତ୍ତା କରିବେ। ବାହନ ସାବଧାନତାର ସହ ଚଳାନ୍ତୁ। ଶୁଭ ରଙ୍ଗ ଧଳା। ଆରାଧନା ହର ପାର୍ବତୀ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ସମ୍ବନ୍ଧରେ। ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିବ। ମାନସିକ ଶାନ୍ତି ଅନୁଭବ କରିବେ। ଅଫିସରେ ବଡ଼ ଅଧିକାରୀଙ୍କ ସହିତ ସହଯୋଗ ମିଳିବ। ଅଚାନକ ଧନ ପ୍ରାପ୍ତି ହେବ। ଜୀବନସାଥୀଙ୍କୁ ସୁନ୍ଦର ଉପହାର ଦେଇପାରନ୍ତି। ଆପଣଙ୍କ ଲାଗି ଆଜି ଶୁଭ ରଙ୍ଗ ସବୁଜ। ଆରାଧନା ମହାଲକ୍ଷ୍ମୀ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ସମ୍ପର୍କରେ। ପ୍ରିୟ ବନ୍ଧୁଙ୍କ ସହିତ ଭ୍ରମଣ ସୁଖଦ ଓ ଆନନ୍ଦଦାୟକ ହେବ। କ୍ୟାରିୟର ଗଢ଼ିବା ପାଇଁ ନୂଆ ସୁଯୋଗ ମିଳିବ। ରାଜନୀତିରେ ମହତ୍ୱାକାଂକ୍ଷା ପୂରା ହେବ। ପରିବାର ସଦସ୍ୟମାନଙ୍କର ଉତ୍ସାହ ବଜାୟ ରହିବ। ଶୁଭ ରଙ୍ଗ ଧଳା। ଆରାଧନା ସୂର୍ଯ୍ୟଦେବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ସମ୍ବନ୍ଧରେ। କର୍କଟ ରାଶି ଆଜି ଆପଣ ଊର୍ଜାବାନ ଓ ସକ୍ରିୟ ରହିବେ। ନୂଆ ସ୍ରୋତରୁ ଧନ ଲାଭ ହେବ। ସାମାଜିକ କାର୍ଯ୍ୟରେ ଅଧିକ ସମୟ ଦେବେ। ଲୋକମାନଙ୍କର ବିଶ୍ୱାସ ଆପଣଙ୍କ ଉପରେ କାଏମ ରହିବ। ଶୁଭ ରଙ୍ଗ ମେରୁନ୍। ଆରାଧନା ଭଗବାନ ଶ୍ରୀକୃଷ୍ଣ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ସମ୍ବନ୍ଧରେ। ଆପଣଙ୍କର ମନୋଭାବ କୌତୁକିଆ ରହିବ। ବନ୍ଧୁମାନଙ୍କ ସହିତ ସମୟ କଟିବ। ନୂଆ କାର୍ଯ୍ୟ ଉପରେ ବିଚାର ବିମର୍ଶ କରିପାରନ୍ତି। ଦାମ୍ପତ୍ୟ ସମ୍ବନ୍ଧରେ ମଧୁରତା ଆସିବ। ଶୁଭ ରଙ୍ଗ ଲାଲ। ଆରାଧନା ମା ଅମ୍ବିକା। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ସମ୍ବନ୍ଧରେ। ଆଗକୁ ବଢ଼ିବାର ଦିନଟିଏ। ଆପଣଙ୍କୁ ନିଜ କାମରେ ପ୍ରଶଂସା ଓ ପୁରସ୍କାର ମିଳିବ। ଭ୍ରମଣ ଉପରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଭଲ ରହିବ। ଦାମ୍ପତ୍ୟ ସମ୍ବନ୍ଧ ମଧୁର ହେବ। ଶୁଭ ରଙ୍ଗ ଧଳା। ଆରାଧନା ମା ତାରିଣୀ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ପାଇଁ ଆଜି ଦିନଟି କେମିତି ରହିଛି। ଆଗକୁ ବଢ଼ି ଚାଲନ୍ତୁ। ପରିସ୍ଥିତି ଆପଣଙ୍କ ସପକ୍ଷରେ ହେବ। ଧନ ଲାଭର ନୂଆ ଅବସର ଆସିବ। ଚାକିରି ତଲାସରେ ଥିବା ବ୍ୟକ୍ତିବିଶେଷଙ୍କୁ ବଢ଼ିଆ ଚାକିରି ମିଳିବ। ଆପଣଙ୍କର ଆଜି ପ୍ରେମ ବ୍ୟାପାରରେ ସଫଳତା ମିଳିପାରେ। ଶୁଭ ରଙ୍ଗ ନୀଳ। ଆରାଧନା ମହାପ୍ରଭୁ ମହାଦେବ। ବିଛା ରାଶି ଆଗକୁ ବଢ଼ି ଚାଲନ୍ତୁ। ପୂଜା ପାଠରେ ଆପଣଙ୍କର ମନ ଯଥେଷ୍ଟ ଲାଗି ରହିବ। ଅଧିକ ସମୟ ଉପବାସ ରହନ୍ତୁ ନାହିଁ। ଆପଣଙ୍କ ଜୀବନ ଲାଗି କିଛି ଖାସ୍ ସୁଯୋଗ ମିଳିପାରେ। ଅଫିସ ଆଲୋଚନାରେ ନୂଆ ଲୋକଙ୍କ ସହିତ ମିଶିବେ। ଶୁଭ ରଙ୍ଗ ଲାଲ। ଆରାଧନା ବାବା ଗୁପ୍ତେଶ୍ୱର। ଏବେ ଆସନ୍ତୁ ଜାଣିବା ଧନୁ ରାଶି ସମ୍ବନ୍ଧରେ। କାରବାର ସମ୍ବନ୍ଧରେ ବଡ଼ଙ୍କ ସହିତ ସାକ୍ଷାତ ଆଲୋଚନା କରିବେ। କମ୍ପାନୀ ତରଫରୁ ବିଦେଶ ଯାଇପାରନ୍ତି। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ପୂର୍ବ ଅପେକ୍ଷା
ମଜବୁତ ହେବ। ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ଶୁଭ ରଙ୍ଗ ଧଳା। ଆରାଧନା ମା କିଚକେଶ୍ୱରୀ। ଏବେ ଆସନ୍ତୁ ଜାଣିବା ମକର ରାଶି ସମ୍ବନ୍ଧରେ। ଆପଣଙ୍କର ଆତ୍ମବିଶ୍ୱାସ ଉଚ୍ଚ ରହିବ। ବନ୍ଧୁ ଓ ଜୀବନସାଥୀଙ୍କ ସହଯୋଗ ପାଇବେ। ବ୍ୟବସାୟର ନୂଆ ପ୍ରସ୍ତାବ ଉପରେ ବିଚାର କରିବେ। ଶିକ୍ଷା ସମ୍ବନ୍ଧୀୟ ସବୁ ମାମଲାର ସମାଧାନ ହୋଇଯିବ। ଶୁଭ ରଙ୍ଗ ଧଳା। ଆରାଧନା ଶ୍ରୀ ଗଣେଶ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ସମ୍ବନ୍ଧରେ। ଦିନଟି ଆନନ୍ଦମୟ ରହିବ। କୌଣସି ସମ୍ପର୍କୀୟଙ୍କ ସହିତ ଆଲୋଚନା ମାଧ୍ୟମରେ ଆପଣଙ୍କୁ କାମ ମିଳିପାରେ। ବ୍ୟବସାୟରେ ଭଲ ଫାଇଦା ହେବ। ପ୍ରିୟମାନଙ୍କ ସହିତ ଉଦ୍ୟାନକୁ ବୁଲିଯିବେ। ସ୍ୱାଦିଷ୍ଟ ଖାଦ୍ୟ ଭୋଜନ କରିବେ। ଶୁଭ ରଙ୍ଗ ଲାଲ। ଆରାଧନା ମା ଶାରଳା। ଏବେ ଆସନ୍ତୁ ଜାଣିବା ମୀନ ରାଶି ସମ୍ବନ୍ଧରେ। ଦିନଟି ଆପଣଙ୍କ ଲାଗି ଖାସ୍ ରହିବ। ଅଫିସରେ କୌଣସି କାମକୁ ନେଇ ଆପଣଙ୍କର ପ୍ରଶଂସା ହେବ। ନୂଆ ଦାୟିତ୍ୱ ଗ୍ରହଣ କରିବେ। ଅବିବାହିତଙ୍କୁ ମନ ଚାହୁଁଥିବା ଜୀବନସାଥୀଟିଏ ମିଳିପାରେ। ଶୁଭ ରଙ୍ଗ ଘିଅ ରଙ୍ଗ। ଆରାଧନା ପ୍ରଭୁ ଶ୍ରୀ ଜଗନ୍ନାଥ। ଫ୍ରେଣ୍ଡସ୍, ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗିଲା ଆପଣ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ।